ସମାଜ ସେବାକୁ ବ୍ରତ ଭାବେ ପାଳନ କରି ରାଜ୍ୟସ୍ତରୀୟ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ମାରୁତି ସେନା ପକ୍ଷରୁ ସଦାସର୍ବଦା ସେବା କାର୍ଯ୍ୟକ୍ରମ ଜାରି ରହିଛି। ଅଜଣା ଗାଡ଼ି ଧକ୍କାରେ ବୃଷଭ ଗୁରୁତର ହେବା ସହ ଗୋଟିଏ ଗୋଡ଼ ଭାଙ୍ଗିଯାଇ ଜିଭ ମଧ୍ୟ ଛିଡ଼ି ଅଲଗା ହୋଇଯାଇଥିଲା। ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ନିଜ ଟିମ୍କୁ ଧରି ଭୁବନର ସର୍ଜରୀ ବିଶେଷଜ୍ଞ ଡାକ୍ତର ତ୍ରିଲୋଚନ ସାହୁଙ୍କ ପାଖରେ ବୃଷଭର ଚିକିତ୍ସା ଜାରି ରଖିଲେ। ପେଟରେ ଗୋଟେ ବାଇପାସ୍ ରାସ୍ତା କରାଗଲା। ସେ ରାସ୍ତାକୁ ମଧ୍ୟ କିଛିଦିନ ପରେ କାମାକ୍ଷାନଗର ବିଭିଓ ଓ ଭୁବନ ବିଭିଓଙ୍କ ସହାୟତାରେ ବନ୍ଦ କରାଗଲା। ଦୀର୍ଘ 17 ଦିନ ହେଲା ସାମାଜିକ ସଂଗଠନ ମାରୁତି ସେନା ବୃଷଭଙ୍କ ପିଛାରେ ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି। ଖବର ପାଇ ବିଜେପି ମଣ୍ଡଳ ସଭାପତି ସଞ୍ଜୟ ରାଉତ ମଧ୍ୟ ମାରୁତି ସେନା ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିନାୟକ ଗୋଛାୟତ, ସୁବ୍ରତ ବିଶ୍ୱାଳ, ଶିବପ୍ରସାଦ ସାହୁ, ଦେବାଶିଷ ବେହେରା, ବିଷ୍ଣୁପ୍ରସାଦ ସାହୁ, ବିଶ୍ୱଜିତ ବେହେରା, ରାଜେଶ କୁମାର, ରଶ୍ମିରଞ୍ଜନ ବେହେରା, ଶିବାସ୍ୱତ ବିଶ୍ୱାଳ ପ୍ରମୁଖ ସାମିଲ ହୋଇ ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି। ବୃଷଭଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରି ଛାଡ଼ିବାକୁ ମାରୁତି ସେନା ନିଜର ସମସ୍ତ ସାମର୍ଥ୍ୟ ବ୍ୟବହାର କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଦେଖନ୍ତୁ ଆଜ୍ଞା, ଏଠି ଏନ୍ଏସି ଗଲା ପରେ ପ୍ରାୟତଃ ବହୁତ ସମୟରେ ମୁଁ ସୋସିଆଲ ମିଡ଼ିଆରେ ହେଉ କି ବ୍ୟକ୍ତିଗତ ଭାବରେ ଏଠି ଯେଉଁ ମାରୁତି ସେନାର ଯିଏ ଆମର ଅଧ୍ୟକ୍ଷ ଅଛନ୍ତି ବିକାଶ ବାବୁ, ଦେଖିବାକୁ ପାଉଛି, ସେ ପ୍ରାୟ ଅଜଣା ଗାଡ଼ିରେ ଏଠି ବୃଷଭ ଗାଈମାନଙ୍କର ଆକ୍ସିଡେଣ୍ଟ ହେଉଛି। ସେ ତାଙ୍କ ଟିମ୍ ନେଇକିନା ଏଠି ଆସିକି ପହଞ୍ଚୁଛନ୍ତି, ସେମାନଙ୍କର ସେବା କରୁଛନ୍ତି, ଯାହାକି ଆମ ସମାଜ ପାଇଁ ଗୋଟେ ଆଦର୍ଶର ଉଦାହରଣ ସେ ତିଆରି କରିପାରିଛନ୍ତି। ତେଣୁ ମୁଁ ଚିନ୍ତା କରୁଛି କି ମୁଁ ଚାହୁଁଛି ଯେ ବ୍ୟକ୍ତିଗତ ଭାବରେ ଏଠି ଯେଉଁ ଯୁବକମାନେ ଅଛନ୍ତି, ସେମାନେ ସେ ମାରୁତି ସେନା ପାଖରେ, ମାରୁତି ସେନା ସହିତ ନିଜକୁ ସାମିଲ କରନ୍ତୁ। ଆଉ ବିକାଶ ଭାଇ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟ ସାଧାରଣ ମାନବ ସେବା ଭଳିଆ ମହତ୍ ସେବା। ଏ ମହତ୍ ସେବାରେ ନିଜକୁ ସାମିଲ କରନ୍ତୁ। ତେଣୁକରି ମୁଁ ବସି ଅଶେଷ ଅଶେଷ ଧନ୍ୟବାଦ ଦେବି ମାରୁତି ସେନା ପକ୍ଷକୁ ଯେ ଏମାନେ ପ୍ରାୟତଃ ଯେଉଁ ବୃଷଭ ଆମ ହିନ୍ଦୁମାନଙ୍କର ଯେ ଯାହାକୁ ଆମେ ମାନେ ଭଗବାନଙ୍କର ରୂପ ବୋଲି ବି ମନେ କରୁଛୁ, ତାଙ୍କର ସେବା କରୁଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗାମୀ ଦିନ ଟିକେ ଆମେ ନିଜେ ସତର୍କତା ଅବଲମ୍ବନ କରିବା। ଯେମିତି ଏ ଯେଉଁ ଗାଈ ଗୋରୁମାନେ ସବୁ ରାସ୍ତା କଡ଼ରେ ଶୋଉଛନ୍ତି, ଏଥିପାଇଁ ଅନେକ ଲୋକଙ୍କର ଜୀବନ ଏଠି ଚାଲିଗଲାଣି। ସେଥିରୁ କିନ୍ତୁ ଆମେ ସମସ୍ତେ କାମାକ୍ଷାନଗରବାସୀ ମୁଁ ଅନୁରୋଧ କରିବି, ନିଜ ନିଜର ଯେଉଁ ଗୋରୁ ଗାଈମାନେ ଅଛନ୍ତି, ତାଙ୍କୁ ସେ ନିୟନ୍ତ୍ରଣ କରନ୍ତୁ, ଯାହାଫଳରେ କି ଆମେ ସେମାନଙ୍କ ସହିତ ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରିବା। ଆଉ ଏସବୁ କାର୍ଯ୍ୟରେ ମାରୁତି ସେନା ନିଜକୁ କରି ରଖିଥିବାରୁ ତାଙ୍କୁ ଧନ୍ୟବାଦ ଦିଏ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ report, Odia news today.